ଆମ ଭାରତର ମୋଷ୍ଟ ହଣ୍ଟେଡ୍ ରେଲୱେ ଷ୍ଟେସନ। ଯାତ୍ରୀମାନେ ଟ୍ରେନ୍ର କବାଟ ଝରକା ବନ୍ଦ କରିଦିଅନ୍ତି, ସେହି ରେଲୱେ ଷ୍ଟେସନରେ ଚାଲିବାର ଦେଖିଛନ୍ତି। ବନ୍ଧୁମାନେ, ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲ ଟେଲି ସୋସାଇଟିକୁ ସ୍ୱାଗତ କରୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିନିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ରେଲୱେ ଷ୍ଟେସନ ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଆଗରୁ କେବେ ଶୁଣି ନଥିବେ କି ସେ ଷ୍ଟେସନରେ କେବେ ବି ଓହ୍ଲେଇ ନଥିବେ। ଆଉ ସେ ଷ୍ଟେସନ ହେଉଛି ଆମ ଭାରତର ମୋଷ୍ଟ ହଣ୍ଟେଡ୍ ରେଲୱେ ଷ୍ଟେସନ, ଯାହାକି ଟପ୍ ୱାନ୍ରେ ଆସୁଛି। ଯେତେବେଳେ ଏହି ଷ୍ଟେସନ ଆସିବାର ଥାଏ, ଠିକ୍ ତାର 10ରୁ 15 ମିନିଟ୍ ପୂର୍ବରୁ ଯାତ୍ରୀମାନେ ଟ୍ରେନ୍ର କବାଟ ଝରକା ବନ୍ଦ କରିଦିଅନ୍ତି। ଆଉ ଖାଲି ସେତିକି ନୁହେଁ, ଲୋକୋ ପାଇଲଟ ଯିଏକି ଟ୍ରେନ୍ ଚଲାଏ, ସିଏ ବି ମଧ୍ୟ ତା କବାଟ ଝରକା ବନ୍ଦ କରିବା ସହିତ ଟ୍ରେନ୍ର ସ୍ପିଡ୍ ବି ବଢ଼ାଇ ଦିଏ। ତା ସହିତ ଲୋକମାନେ ମଧ୍ୟ କେବେ ବି ବାହାରକୁ ଦେଖିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। ବନ୍ଧୁମାନେ, ଏହି ଷ୍ଟେସନକୁ ଲୋକମାନେ ଏତେ ଡରୁଥିବାର କାରଣ କ'ଣ ହୋଇଥାଇପାରେ? ଆପଣମାନେ ମଧ୍ୟ ଏହି ଖବର ଶୁଣି ଡରିଯିବେଣି। ମୁଁ ମଧ୍ୟ ଏହି ଘଟଣା ବିଷୟରେ ଯେବେ ଶୁଣିଲି, ମୁଁ ମଧ୍ୟ ଡରି ଯାଇଥିଲି, କାହିଁକି ନା ଏ ଘଟଣା ହିଁ ସେମିତି। କାହିଁକି ନା ଏହି ଷ୍ଟେସନ ଭୂତ ପ୍ରେତ ଲାଗି ହିଁ 42 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା ଏବଂ କୌଣସି ଗୋଟିଏ ବି ଟ୍ରେନ୍ ମଧ୍ୟ ଏହି ଷ୍ଟେସନରେ ଅଟକି ନଥିଲା। ଆଉ ଏହି ଭୂତିଆ ଷ୍ଟେସନର ନାମ ହେଉଛି ବେଗୁନକୋଦର, ଯାହାକି ୱେଷ୍ଟ ବେଙ୍ଗଲର ପୁରୁଲିଆ ଜିଲ୍ଲାରେ ଅବସ୍ଥିତ। 1967 ମସିହାର ଘଟଣା। ସେହି ରେଲୱେ ଷ୍ଟେସନ ଅବସ୍ଥିତ ଥିବା ସ୍ଥାନୀୟ ଲୋକମାନେ ଏକ ଧଳା ଶାଢ଼ୀ ପିନ୍ଧିଥିବା ସ୍ତ୍ରୀ ଲୋକର ଆତ୍ମା ସେହି ରେଲୱେ ଷ୍ଟେସନରେ ଚାଲିବାର ଦେଖିଛନ୍ତି। ତା ସହିତ ମଧ୍ୟ ସେହି ରେଲୱେ ଷ୍ଟେସନରେ ଥିବା ଷ୍ଟେସନ ମାଷ୍ଟର ସେହି ପ୍ରେତାତ୍ମାକୁ ନିଜ ଆଖିରେ ଦେଖିଛନ୍ତି। ଥରେ ଷ୍ଟେସନ ମାଷ୍ଟର ଦେଖିଲେ ଯେ ଗୋଟିଏ ଝିଅ ଟ୍ରେନ୍ ସହିତ ଟ୍ରେନ୍ର ସ୍ପିଡ଼ରେ ଦୌଡ଼ୁଛି। ପ୍ରଥମେ ତ ସେ ତାକୁ ଏତେ ଧ୍ୟାନ ଦେଇନଥିଲେ, ହେଲେ ଆଶ୍ଚର୍ଯ୍ୟର କଥା ସେତେବେଳେ ହେଲା, ଯେତେବେଳେ ସେ ସେହି ଦୃଶ୍ୟ ପ୍ରତିଦିନ ଦେଖିଲେ। ହଠାତ୍ ସେ ଝିଅ କେଉଁଠୁ ଆସୁଥିଲା ଆଉ ଆସିକି ଟ୍ରେନ୍ ସ୍ପିଡ଼ରେ ଟ୍ରେନ୍ ସହିତ ଦୌଡ଼ୁଥିଲା। ଏହା ମଧ୍ୟରେ ଷ୍ଟେସନ ମାଷ୍ଟର ସେ ଷ୍ଟେସନକୁ ଛାଡ଼ି ତାଙ୍କ ଗାଁକୁ ପଳେଇଲେ। ହଠାତ୍ କୌଣସି ବି କାରଣ ନଥାଇ ବି ଷ୍ଟେସନ ମାଷ୍ଟରଙ୍କର ମୃତ୍ୟୁ ଘଟିଲା ଓ ତା ସହିତ ତାଙ୍କ ପରିବାରର ସଦସ୍ୟମାନଙ୍କ ରହସ୍ୟମୟ ମୃତ୍ୟୁ ଘଟିଲା। ଏହି ଘଟଣା ପରେ ପରେ ଚାରିଆଡ଼େ ଲୋକମାନଙ୍କ ମନରେ ଡରର ଆତଙ୍କ ଖେଳିଗଲା। ଧୀରେ ଧୀରେ ସେହି ଷ୍ଟେସନରେ କାମ କରୁଥିବା କର୍ମଚାରୀ ମଧ୍ୟ ଚାକିରି ଛାଡ଼ିଦେଲେ। ଏହି ସବୁକୁ ନେଇ ରେଲୱେ ଷ୍ଟେସନକୁ ବନ୍ଦ କରାଗଲା। ସେହି ଘଟଣାର ଠିକ୍ 42 ବର୍ଷ ପରେ 2009ରେ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା ସେହି ରେଲୱେ ଷ୍ଟେସନଟି ପୁଣି ଉଦ୍ଘାଟିତ ହେଲା। ହେଲେ ଆଜି ଯାଏ ବି ଲୋକ ସନ୍ଧ୍ୟା ପରେ ସେହି ଜାଗାକୁ ଯିବାକୁ ଡରୁଛନ୍ତି, କାହିଁକି ନା ଆଜି ଯାଏ ମଧ୍ୟ ସେହି ଦୁର୍ଘଟଣା ଲୋକଙ୍କ ମନରେ ଅଛି। କ'ଣ ଆପଣମାନଙ୍କ ସହିତ ଏହିପରି କିଛି ଘଟଣା ଘଟିଛି କି? ଯଦି ଘଟିଥିବ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।